ଆପଣ କହୁଛନ୍ତି ପୋଲିସର ଏଥିରେ ଭୂମିକା ରହିଛି। ପୋଲିସ ତ ଏବେ ଭାବା ନେଉଛି ଯେ ଆମେ ଏତେ ବଡ଼ କାମ କରିଦେଲୁ, ଆମେ ଯାଇକି ତେଲେଙ୍ଗାନାରୁ ତାକୁ ଖୋଜିକି ଧରି ପାତାଳରୁ ଖୋଜିକି ଧରି ପଳାଇ ଆସିଲୁ। ତାକୁ ଜଣେ SCB ମେଡ଼ିକାଲ କଲେଜ ବୁର୍ଲା ମେଡ଼ିକାଲ କଲେଜରୁ କାହିଁକି ଅଣାଗଲା, ସେଇଟା କଟକ ମେଡ଼ିକାଲ ବାଲା ତାଙ୍କୁ ପଚାରିନଥାନ୍ତେ ଯେ ହାଇଡ୍ରୋସିଲ୍ ପାଇଁ ଏଠି କାହିଁ ରେଫର କରୁଛୁ ବୋଲି। ଆଉ ସେଇ ଯେଉଁ ନିର୍ଲଜ ଭାବରେ ସେ କହୁଛନ୍ତି ଯେ ତାଙ୍କର କ'ଣ ମଧୁମେହ ରୋଗ କମିବା ଲାଗି ଆମେ ତାକୁ ଅପେକ୍ଷା କରିଥିଲୁ, ସେ କେତେ ଦିନ ଅପେକ୍ଷା କରିଥାନ୍ତ? ଯେଉଁମାନେ କର୍ମୀ ସେମାନେ ଯେତେବେଳେ ଥାନାରେ ଅଭିଯୋଗ କରୁଛନ୍ତି ତାଙ୍କ ଉପରେ ଅତ୍ୟାଚାରର, ଆପଣ ଦେଖିବେ ସେଇଗୁଡ଼ିକୁ ପଞ୍ଜୀକରଣ କରାଯାଉନି, ତାପରେ କୌଣସି ଅନୁସନ୍ଧାନ କରାଯାଉନି। କିନ୍ତୁ ଏମାନେ ଧର କିଛି କଲେ ତାଙ୍କ ନାଁରେ ମିଥ୍ୟା କେସ୍ କରାଯିବା, ସେଥିପାଇଁ ଏଇଟା ବହୁତ ମାତ୍ରାରେ ବଢ଼ି ଚାଲିଛି। ଏ ପୁରା ପୋଲିସ ଡିପାର୍ଟମେଣ୍ଟ ପୁରା ବ୍ୟବସ୍ଥା ଆଇନ ଶୃଙ୍ଖଳା ଏସବୁ କ'ଣ ମୁଖ୍ୟମନ୍ତ୍ରୀଙ୍କ କଣ୍ଟ୍ରୋଲରେ ନାହିଁ? ସେ ତ କହୁଛନ୍ତି ତାଙ୍କ କଣ୍ଟ୍ରୋଲରେ ଅଛି ବୋଲି, କିନ୍ତୁ ସେଇଥିପାଇଁ ଆମେ ପଚାରୁଛୁ ଧର ସେ କହୁଛନ୍ତି ତାଙ୍କ କଣ୍ଟ୍ରୋଲରେ ଅଛି, ତାହେଲେ ସେ ଏଇ ବିଷୟରେ ଜବାବ କାହିଁ ଦେଉନାହାନ୍ତି? ପୂର୍ବତନ ପୋଲିସ DG ପ୍ରକାଶ ମିଶ୍ରଙ୍କ ସହ ଆମ୍ନା ସାମ୍ନା ଆଜି ରାତି 8:30।